ଆପଣଙ୍କ ଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସପରିବାର ହସ ଖୁସିରେ ବହୁତ ଭଲରେ ଥିବେ। ଚାଲନ୍ତୁ ଦୋସ୍ତ ଆଜିର ନୂଆ ଅପଡେଟେସନରେ ଆପଣ କେମିତି କିବୋ ରେଜିଷ୍ଟ୍ରେସନ ଆକାଉଣ୍ଟ ଖୋଲିବେ ତ ଚାଲନ୍ତୁ ପ୍ରଥମେ ଜାଣିନେବା। ତ ଦେଖନ୍ତୁ ଦୋସ୍ତ ପ୍ରଥମେ ଆମକୁ ଲିଙ୍କ ଯୋଉଟା ସେୟାର କରୁଥିଲେ ସେଇ ଜାଗାରେ ଆପଣଙ୍କ ଏହି ପ୍ରକାର ଶୋ କରୁଥିଲା ଯୋଉଥିରେ କି ଆପଣଙ୍କୁ SBKB ବୋଲେ ଆପଣଙ୍କର ନମ୍ବରଟା ଶୋ କରିକି ଆପଣଙ୍କ ନାଁ ଆସୁଥିଲା କିନ୍ତୁ ବର୍ତ୍ତମାନ KGIN ଶୋ କରିବ ତାର ଆଇଡେଣ୍ଟି ନମ୍ବରଟା ଯୋଉଟା ଦଉଛି ଯୋଉଟା କି KGIN ମତଲବ ହେଲା କିବୋ ଗ୍ଲୋବାଲ ଆଇଡେଣ୍ଟିଫିକେସନ ନମ୍ବରଟା ଏହି ନମ୍ବର ମାଧ୍ୟମରେ ହିଁ ଆପଣ କୁପନ ଆକ୍ଟିଭେସନ କରିପାରିବେ ଆପଣଙ୍କର ନାଁଟା ରେଜିଷ୍ଟ୍ରେସନ କରିପାରିବେ ତା ସାହାରେ ଆପଣ କୁପନ ମିଶା ଆକ୍ଟିଭେସନ କରିପାରିବେ। ତ ଚାଲନ୍ତୁ ଏଠି କ୍ଲିକ୍ କରିନେବା ଆମେ ଗୋଟେ ରେଜିଷ୍ଟ୍ରେସନ କରିକି ଦେଖିବା ତ କି ପ୍ରକାର ଆମର ରେଜିଷ୍ଟ୍ରେସନଟା ହେଉଛି। ତ ଆଶା କରୁଛି ଦୋସ୍ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥି ମାନଙ୍କୁ ସେୟାର କରିବା ପାଇଁ କୁହନ୍ତୁ। ତ ଦେଖନ୍ତୁ ଦୋସ୍ତ ପ୍ରଥମେ ଏଇଠି ଆପଣଙ୍କୁ ଶୋ କରୁଥିଲା SBKB ନମ୍ବରଟା କିନ୍ତୁ ଏବେ SBKB ନମ୍ବରଟା ଶୋ କରିବନି ଆପଣଙ୍କୁ ପନସରଟା ଆପଣ ଯଦି ଲିଙ୍କ ପଠାଉଛନ୍ତି ତ ସେଇଠି ଆପଣଙ୍କର ଆଇଡେଣ୍ଟିଫିକେସନ ନମ୍ବରଟା ଆସିଯିବ। ଏଇ ଆଇଡେଣ୍ଟିଫିକେସନ ନମ୍ବରରେ ଆପଣଙ୍କୁ ଟପରେ ଶୋ କରିବ ତ ସେଇ ଶୋ କରିବା ଜାଗାରେ ଆପଣ କ୍ଲିକ୍ କଲେ ଆପଣ କିବୋର୍ଡରେ ମାନେ କେତେଟା ଜାଗାରେ ଆପଣ ଆକ୍ଟିଭେସନ ଅଛନ୍ତି କଣ କୋଉ କୋଉ ପ୍ରୋଜେକ୍ଟରେ ଆପଣ ଆକ୍ଟିଭେସନ ଅଛନ୍ତି ସେଠି ଶୋ କରିଦେବ। ତ ସେଇଥିପାଇଁ ବୋଲେ ଏଇଟା ମାନେ କିବୋର ଗୋଟେ କିବୋ ଆଜିକା ଡେଟ୍ରେ କିବୋ ଗୋଟିଏ ନୁହଁ ଦୋସ୍ତ କିବୋ ହେଲା ଆଜିକା ଡେଟ୍ରେ ପୁରା ଗ୍ଲୋବାଲି ହେଇଗଲା ଆଉ କେ ଗ୍ରୁପ ଅଫ୍ କମ୍ପାନୀରେ ନାମିତ ହେଇଗଲା। ତ ସେଇଥିପାଇଁ ଅପଡେଟେଡ ହେଇକି ଏଇ ପ୍ରକାର ସିଷ୍ଟମଟା ନୂଆ ସିଷ୍ଟମଟା ଆସିଛି ଦୋସ୍ତ। ତ ଦେଖନ୍ତୁ ଏଠି ସ୍ପନ୍ସର ନେମ୍ ବି ଏଠି ଆପଣଙ୍କୁ ଶୋ କରିବ ତ ସ୍ପନ୍ସର ନେମ୍ ଶୋ କଲେ ହିଁ ଆପଣ ମାନେ ରେଜିଷ୍ଟ୍ରେସନ କରିବେ ନଚେତ ଆପଣଙ୍କର ଯୋଉଟା KGIN ନମ୍ବରଟା ଆଇଡେଣ୍ଟିଫିକେସନ ନମ୍ବରଟା ଭୁଲ ଥାଇପାରେ ଆପଣ ଆଉଥରେ ଭେରିଫାଇ କରି ନେବେ। ତ ଚାଲନ୍ତୁ ଆସୋସିଏଟ ଡିଟେଲସ ଏଠି ଆମେ କେମିତି ରେଜିଷ୍ଟ୍ରେସନ କରିବା ତ ଭରି ନେବା। ଚାଲନ୍ତୁ ଦୋସ୍ତ ଟାଇଟଲ ଜାଗାରେ ଏବେ ଦେଖନ୍ତୁ ଦୋସ୍ତ ଏ ବକ୍ସ ଆଡକୁ ତ ଏଇ ମଝିରେ ଛୋଟିଆ ଏରୋଟା ଗୋଟେ ଅଛି ସେ ଏରୋରେ ଆପଣ କ୍ଲିକ୍ କଲେ ଟାଇଟଲଟା ଆପଣଙ୍କୁ ଶୋ କରିବ। ଆପଣ ଯଦି ଜଣେ ଡକ୍ଟର ବୋଲେ ଡକ୍ଟର ପକେଇବେ ଯଦି ମିଷ୍ଟର ମ୍ୟାରେଜ ବା ଅନମ୍ୟାରେଜ ସେଟା ମିଷ୍ଟର ପକେଇ ପାରିବେ ଆଉ ପ୍ରଫେସନାଲ ମାନେ ଯୋଉଟା ଅଛନ୍ତି ଏଟା ବି ପକେଇ ପାରିବେ। ମୁଁ ଜଣେ ଲେଡିଜ ମ୍ୟାରେଜଟାକୁ ପକଉଛି ତ ସେ ମିଷ୍ଟ୍ରେସ ଜାଗାରେ ମୁଁ ପକେଇ ଦଉଛି। ତ ଏଥିରେ ଦେଖନ୍ତୁ ଦୋସ୍ତ ଏଠି ଆପଣଙ୍କର ଫୁଲ ନେମ୍ ଆସୋସିଏଟ ପଚାରୁଛି ତ ଏଇ ଜାଗାରେ ଆପଣ ପୁରା ନାଁଟା ଦେଇଦେବେ। ମୁଁ ଦେଇ ଦଉଛି ସୁମିତ୍ରା କଣ୍ଟା ବଂଶ। ତ ଦେଖନ୍ତୁ ଦୋସ୍ତ ମୁଁ ଏଠି ପୁରା ଡିଟେଲ୍ସଟା ଭରିଦେଲି ତାପରେ ମୋବାଇଲ ନମ୍ବରଟା ଦେଇଦେବେ 6371038722 ଦେଖନ୍ତୁ ଦୋସ୍ତ ମୋବାଇଲ ନମ୍ବର ଦେଇଦେଲି ତାପରେ ଡେଟ୍ ଅଫ ବାର୍ଥ ଜାଗାରେ ଦେଇ ଦିଅନ୍ତୁ ଡେଟ୍ ଅଫ ବାର୍ଥ। ତାପରେ ଏଠି ଜେଣ୍ଡର ପଚାରୁଛି ଦୋସ୍ତ ଦେଖନ୍ତୁ ଜେଣ୍ଡର ତ ଜେଣ୍ଡର ଏଇ ବକ୍ସରେ ଜେଣ୍ଡର ଦେଖନ୍ତୁ ଦୋସ୍ତ ଏଇଠି ଗୋଟେ ଛୋଟିଆ ଏରୋଟା ଅଛି ସେ ଏରୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଜେଣ୍ଡର କଣ ପକେଇବେ ସେଠି ଶୋ କରିବ। ଦେଖନ୍ତୁ ଦୋସ୍ତ ଏଠି ମେଲ ବୋଲେ ଯାହାର ପୁରୁଷର କରିଲେ ମେଲ ପକେଇବେ ଯଦି ଜଣେ ଫିମେଲ ବୋଲେ ଫିମେଲ ପକେଇବେ ମେଲ ବୋଲେ ମେଲ ପକେଇବେ। ତ ଯେହେତୁ ମୁଁ ଫିମେଲ କରୁଛୁ ମୁଁ ଫିମେଲଟା ସିଲେକ୍ଟ କରୁଛି। ଦେଖନ୍ତୁ ଦୋସ୍ତ ଏଠି ଆଡ୍ରେସଟା ପଚାରୁଛି ଆପଣଙ୍କର ଆଡ୍ରେସଟା ଭରିଦେବେ। ଆଡ୍ରେସଟା ଭରିଦେଲେ ଭିଲେଜ ସେଟା ମିଶା ଭରିଦେବେ ଲ୍ୟାଣ୍ଡମାର୍କ ତାପରେ ଷ୍ଟେଟ୍ ପଚାରୁଛି ଷ୍ଟେଟରେ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ।
ଯେହେତୁ ମୁଁ ଓଡ଼ିଶାର କରୁଛି ତ ସେଇଥିପାଇଁ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ଦୋସ୍ତ ଏଠି ଡିଷ୍ଟ୍ରିକ୍ଟ ଶୋ କରିବ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣ କ୍ଲିକ୍ କରନ୍ତୁ, ଆପଣ ଗୋଟେ ଡିଷ୍ଟ୍ରିକ୍ଟଟା ଶୋ କରିଦେବ। ସିଟି ଆପଣଙ୍କର ସିଟିଟା ସେଠି ଏଣ୍ଟ୍ରି କରିଦେବେ ବକ୍ସରେ। ପିନକୋଡ଼ଟା ବି ଏଣ୍ଟ୍ରି କରିଦେବେ। MLA କନସଲଟାନ୍ସି ଆପଣଙ୍କର ଦେଇଦେବେ। MP କନସଲଟାନ୍ସି ଆପଣ ଦେଇଦେବେ। ତ ଦେଖନ୍ତୁ ଦୋସ୍ତ, ଆପଣ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରୁଥିଲେ ବା ଆପଣଙ୍କ ଯେକୌଣସି ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରନ୍ତୁ କି ନଚେତ ପ୍ରାଇଭେଟରେ ଆପଣ ଯେକୌଣସି ଜବ୍ ବା ଯେକୌଣସି ଜିନିଷ ବି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ପେନସନ୍ ଆପ୍ଲାଏ କରୁଛନ୍ତି କି ଯେକୌଣସି ବେନିଫିଟ୍ ପାଇଁ ଆପଣ ଆପ୍ଲାଏ ଯଦି କରୁଛନ୍ତି ବୋଲେ ଆପଣଙ୍କୁ ଏମିତି ଯଦି ଉପର ଆଡୁ ଯଦି ଆପଣ ଫର୍ମ ଫିଲ୍ଅପ୍ କରିକି ଆସିବେ ବୋଲେ ଆପଣଙ୍କୁ ତା ତଳକୁ ସବମିଟ୍ ବଟନଟା ଆପଣଙ୍କୁ ଦେବ। ତ ସେଇଠି ସବମିଟ୍ ଆପଣ କରିଦେବେ, କିନ୍ତୁ ଆପଣ ଯାହା ବି ଭୁଲ ଥିବ ତାକୁ ଆପଣ ରିକଭର କରିପାରିବେ ନାହିଁ। କିନ୍ତୁ କିବୋ ଗୋଟେ ଏମିତିକାର ସିଷ୍ଟମ ଦୋସ୍ତ, ଏଥିରେ ଆପଣଙ୍କୁ ଯାହା ଭରିକି ଆସିଲେ ତଳ ଯାଇ ଆସିଲେ ପୁଣି ତାକୁ ତଳରୁ ଉପର ଯାଏ ଆଉ ଥରେ ଭେରିଫାଇ କରିବା ପାଇଁ ବୋଲି ସୁଯୋଗ ଦିଏ। ଆଉ ସୁଯୋଗ ଦେବା ପାଇଁ ବୋଲି ଥ୍ୟାଙ୍କ ୟୁ ଭେଙ୍କଟେଶ କିଲାପତି ସାର୍, ଯେ ତାଙ୍କେ ଆମର ଫର୍ମ ଫିଲ୍ଅପ୍ କଲା ପରେ ସବମିଟ୍ ବଟନଟା ଆପଣଙ୍କୁ ମୋବାଇଲର ଲେଫ୍ଟ ରାଇଟ୍ ସାଇଡ଼ରେ ଆପଣଙ୍କୁ ଉପରେ ହିଁ ଦେଇଛନ୍ତି। ତ ସେଇଥିରେ ଆପଣ ଭେରିଫାଇ କଲା ପରେ ଏଇଥିରେ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ କନଫର୍ମ ଆସିବ, ତ ସେଇ ଜାଗାରେ ଆପଣ କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଦୋସ୍ତ ଦେଖନ୍ତୁ ଏଥିରେ ଆପଣଙ୍କର ସକ୍ସେସ୍ ହେଇଗଲା। ତ ସକ୍ସେସ୍ ହେଇଗଲା ପରେ ଦୋସ୍ତ ଆକୁ ସ୍କ୍ରିନଶଟ୍ ମାରିକି ରଖନ୍ତୁ। ସ୍କ୍ରିନଶଟ୍ ମାରିକି ରଖନ୍ତୁ ଦୋସ୍ତ। କରନ୍ତୁ ଆପଣଙ୍କର ମୋବାଇଲରେ ଯଦି ମେସେଜ ଯାଇନି ତାହେଲେ ଆପଣ ୟୁଜର ନେମ୍ଟା ଆପଣ ପକେଇ କରିକି ଫରଗଟନ୍ ପାସୱାର୍ଡ ମୋବାଇଲ ନମ୍ବର ତା ସାଙ୍ଗରେ ୟୁଜର ନେମ୍ଟା ଏଇଠି ଯୋଉଟା ଶୋ କରୁଛି ସେଇ ୟୁଜର ନେମ୍ଟା ଯଦି ପକେଇବେ ବୋଲେ ଆପଣଙ୍କର ପାସୱାର୍ଡ ରିକଭର ହେଇଯିବ। ଆଶା କରୁଛି ଦୋସ୍ତ ଏହି ଥିଲା ଭିଡ଼ିଓ। ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଶିଖିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣ ନିଜର ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଆପଣ କେମିତି ଆକ୍ଟିଭେସନ କରିବେ ସେ ଭିଡ଼ିଓ ନେଇକି ମୁଁ ଆସିବି। ତ ତା ପାଇଁ ବୋଲି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେହେତୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ତ ପ୍ରଥମେ ଆପଣ ପାଇ। ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓକୁ ଦେଖିଥିବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲା ଆଜ୍ଞା, ନମସ୍କାର।